ବାଲେଶ୍ୱରରେ ସୌର ପ୍ରକଳ୍ପ ଭେଳିକି କୋଟି କୋଟି ଟଙ୍କା ଚଳୁ କରିବାକୁ ଚାଲିଛି ମସୁଧା। ସୌର ପ୍ରକଳ୍ପର ସଫଳ ରୂପାୟନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ହେଉଛି ଓବଦା ବ୍ଲକରେ ସ୍ଥାପନ ହୋଇଥିବା ସୌର ପ୍ରକଳ୍ପର ଦୃଶ୍ୟ। ଏହି ସୌର ପ୍ରକଳ୍ପ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ମୂଲ୍ୟରେ 2021 ମସିହା ଜୁଲାଇ ମାସରେ କାର୍ଯ୍ୟ ଶେଷ ହୋଇଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟରେ ମାସେ ପରେ ଅଚଳ ହୋଇପଡ଼ିଛି, ଫଳରେ ଓପଦା ବ୍ଲକ କାର୍ଯ୍ୟାଳୟରେ ଆଂଶିକ କିଛି ଗୃହରେ ଏହି ସୌରଶକ୍ତି ବ୍ୟବହାର ହେଉଥିବା ବେଳେ ଅନ୍ୟାନ୍ୟ ଗୃହରେ ବିଦ୍ୟୁତ୍ ଶକ୍ତିର ବ୍ୟବହାର ହେଉଛି। ସେହିଭଳି ବ୍ଲକ ପରିସରରେ ସୌର ଲାଇଟ୍ 15ଟି ଲାଗିଛି। ହେଲେ ଏହି ଲାଇଟ୍ ଲାଗିବାରେ କିଛି ଦିନ ପରେ ଅଧିକାଂଶ ଲାଇଟ୍ ଅଚଳ ହୋଇପଡ଼ିଛି। ବିଦ୍ୟୁତ୍ ଶକ୍ତି ବଞ୍ଚାଇବା ନାମରେ ସୌର ପ୍ରକଳ୍ପ ସରକାରଙ୍କ ଏକ ପ୍ରହସନ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିବା ସହିତ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଠିକାଦାର ନିମ୍ନମାନର ଉପକରଣ ଲଗାଇ କାର୍ଯ୍ୟ କରିଛନ୍ତି। 22 ଲକ୍ଷର ପ୍ରୋଜେକ୍ଟ ମାନେ ଗଲାନି, 15 ଦିନ ଗଲାନି, ଆଜିକା ଡେଟ୍ ସବୁ ପ୍ରାୟ ଡେଡ୍ ହେଇକି ପଡ଼ିଛି। ମାନେ ଗୋଟେ ଜ୍ୱରଙ୍କ ଗୋଟେ ଆୟୁଷରୁ ଗୋଟେ ଡେଡ୍ ଶରୀରକୁ ଭର୍ତ୍ତି କରିଦେଇକି ଡକ୍ଟରମାନେ ଜଣଙ୍କ ପଇସା ନିଅନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ଟାଇପ୍ର ଏଠି ସବୁ ପ୍ରତ୍ୟେକ ଜିନିଷର କଣ୍ଟ୍ରାକ୍ଟର ସହିତ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ରହିଛି, ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ଏଠି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି ସେମାନେ ସେମିତି ନିମ୍ନମାନର କାମ କରିଦେଇକି ଚାଲିଲାଉଛନ୍ତି, ଯାହାକି ତାଙ୍କର କଣ୍ଟ୍ରାକ୍ଟର କେଉଁଠି କ'ଣ କରୁଛନ୍ତି ତା ଠିକ୍ ଠିକଣା ନାହିଁ, ଯାହାକି ସରକାରଙ୍କର ଯେତେ ଭଲ ପ୍ରୋଜେକ୍ଟ ହେଲେ ବି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ଖରାପ ହେଉଛି। ତେଣୁ ସେ ନିମ୍ନମାନର କାମ କରିକି ପଇସା ଉଠେଇ ନେଇକି ମୁନାଫାଖୋର ବ୍ୟବସାୟ ଚାଲିଛି, କାମ ଠିକ୍ ହେଉନାହିଁ। ବର୍ତ୍ତମାନ ଚାଲିଛି ଆଜ୍ଞା, ତାପରେ କ'ଣ ହେବ କହିବନି, କାରଣ ଆମର ତ ସେଥିରେ ଧାରଣା ନାହିଁ। ତାପରେ ଯେଉଁମାନେ ଅଛନ୍ତି ଆମର ଅଫିସରମାନେ ସେମାନେ ବି ତାଙ୍କୁ ଟ୍ରେନିଂ ଠିକ୍ ଭାବରେ ଦିଆ ସରିନି, ସେ କେତେଜଣ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦେଇଛନ୍ତି, ସେଥିପାଇଁ ବିଡ଼ିଓ ମହାଶୟ ତାଙ୍କୁ କହିଛନ୍ତି ଯେ ତାକୁ ଆମକୁ ଶିଖେଇଲା ପରେ କେତେ ଦୂର କେତେ ସଫଳ ହେଉଛି ଆମେ ତୁମକୁ ସାର୍ଟିଫିକେଟ୍ଟା ଦେବୁ, ମାନେ କାମ କମ୍ପ୍ଲିଟ୍ ହେଇଛି ବୋଲି ଏଇ କଥା ଉପରେ ରହିଛି। ସେହିଭଳି ଇଏ ହେଉଛି ବାହାନଗା ବ୍ଲକରେ ସୌର ପ୍ରକଳ୍ପର ଚିତ୍ର। ସବୁ ଯନ୍ତ୍ରାଂଶ ରହିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସୌର ବିଦ୍ୟୁତ୍ ପାଇବାରୁ ବଞ୍ଚିତ ବାହାନଗା ବ୍ଲକ ଲୋକେ। ସରକାର ବିଦ୍ୟୁତ୍ ଖର୍ଚ୍ଚ କମାଇବା ପାଇଁ ଯେଉଁ ଯୋଜନା କରିଥିଲେ ତାହା ଭେଳିକି ପାଲଟିଛି। ପ୍ରକଳ୍ପର 6 ମାସ ପରେ ମଧ୍ୟ କାର୍ଯ୍ୟକ୍ଷମ ନ ହେବାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ବ୍ଲକ ଅଧ୍ୟକ୍ଷ। ସୋଲାରଟା ଆମର ପୁରା ରିନ୍ୟୁଏବଲ୍ ସୋର୍ସରେ ଯାଉଛି, ପୁରା ଆମେ ଯେଉଁ ନର୍ମାଲ ଇଲେକ୍ଟ୍ରିସିଟି ୟୁଜ୍ କରୁଛେ ତାର ବିକଳ୍ପ ଭାବରେ ସୋଲାରଟା ଇନଷ୍ଟଲ ସେଇଥିପାଇଁ ହିଁ କରାହେଇଥିଲା। କିନ୍ତୁ ଇନଷ୍ଟଲେସନରେ କିଛି ଅସୁବିଧା ରହୁନି, ଯେଉଁ ଟିକେ ମୋ ହିସାବରେ ଇନିସିଆଲ ଏଷ୍ଟିମେଟ୍ରେ ବୋଧେ ଟିକେ ଭୁଲ ଭାଲ କିଛି ରହିଯାଇଥିବ, ଆଉ ମେଣ୍ଟେନାନ୍ସଟା ଟିକେ ଆମକୁ ରେଗୁଲାରଲି ଆମେ ଜଣେଇବୁ, ଆମେ ବି ଏପର୍ଯ୍ୟନ୍ତ ଜଣେଇନୁ, ତ ଆମେ ସେ ଜଣେଇବୁ ଯେମିତି ରେଗୁଲାର ମେଣ୍ଟେନାନ୍ସ ହଉ, ଆଉ ଯଦି ମେସିନାରୀ ଅଛି କାମଟା କରୁନି ସେତିକି ଖାଲି ପ୍ରୋବ୍ଲେମ। ଗୋଟିଏ ପଟେ ସରକାର ବହୁ ଯୋଜନା କରି ବାହା ବାହା ନେଉଥିବା ବେଳେ ଅନ୍ୟପଟେ ଯୋଜନାର ସଫଳ ରୂପାୟନ ହେଉଛି କି ନାହିଁ ତା ଉପରେ ନଜର ରଖି କୋଟି କୋଟି ଟଙ୍କା ବାଟମଣା ପାଇଁ ସୁଯୋଗ ଦେବା ସରକାରଙ୍କ ଅସଲି ଚେହେରାକୁ ପଦାରେ ପକାଇଛି। ବାଲେଶ୍ୱର ଓପଦାରୁ ମନୋଜ ପ୍ରଧାନ, ବାହାନଗାରୁ ଗୟାଧର ସାହୁ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।